ଭାରତର ଏମିତି ଏକ ମନ୍ଦିର ଯେଉଁ ମନ୍ଦିରର ଦେବୀଙ୍କୁ ବର୍ଷକୁ 3 ଥର ମାସିକ ଋତୁସ୍ରାବ ହୋଇଥାଏ ଏବଂ ଏହି ସମୟରେ ଆଖପାଖର ନଦୀର ପାଣି କାହିଁକି ନାଲି ହୋଇଯାଇଥାଏ। ଏହି ମନ୍ଦିର ଭାରତର ଅବସ୍ଥିତ ସବୁ ମନ୍ଦିର ଠାରୁ ପୁରା ଅଲଗା। ଏହି ମନ୍ଦିରକୁ ବଶୀକରଣ, କଳା ଯାଦୁ ଏବଂ ତନ୍ତ୍ର ମନ୍ତ୍ରର ସିଦ୍ଧି ପୀଠ ମାନାଯାଇଥାଏ। ଏହା ବିନା ତାନ୍ତ୍ରିକ ସିଦ୍ଧି ହୋଇପାରିବ ନାହିଁ। ଏଠାରେ ପ୍ରତ୍ୟେକ ଦିନ ମନ୍ଦିରର କବାଟ ଖୋଲିବା ପୂର୍ବରୁ ଗୋଟିଏ ପଶୁର ବଳି ଦିଆଯାଇଥାଏ। କିନ୍ତୁ ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବ, ପୂର୍ବରୁ ଏଠାରେ ମନୁଷ୍ୟର ବଳି ମଧ୍ୟ ଦିଆଯାଉଥିଲା। କିନ୍ତୁ କିଛି ଲୋକଙ୍କ କହିବା କଥା ଆଜି ବି ଏଠାରେ ଲୁଚାଇ ମନୁଷ୍ୟର ବଳି ଦିଆଯାଉଅଛି। କାହିଁକି ନା 2019ରେ ମନ୍ଦିର କୋଣରୁ ଏକ ବୃଦ୍ଧ ବୟସ ଲୋକର କଟା ମୁଣ୍ଡ ମିଳିଥିଲା। ତ ଚାଲନ୍ତୁ ତନ୍ତ୍ର ମନ୍ତ୍ର ଏବଂ ରହସ୍ୟରେ ଭରି ରହିଥିବା ଏହି କାମାକ୍ଷା ଦେବୀ ମନ୍ଦିରକୁ ପୁରା ଡିଟେଲରେ ବୁଝିବା। ଆସାମର ଗୁହାଟୀ ଠାରେ ଅବସ୍ଥିତ କାମାକ୍ଷା ଦେବୀ ମନ୍ଦିର 51ଟି ଶକ୍ତିପୀଠ ଠାରୁ ଅନ୍ୟତମ। ଏଠାରେ ମାତା ସତୀଙ୍କର ଯୋନି ଏବଂ ଗର୍ଭଭାଗ ପଡିଥିଲା। ଏହି କାରଣରୁ 51ଟି ଶକ୍ତିପୀଠ ଠାରୁ ଏହାକୁ ସବୁଠାରୁ ମୁଖ୍ୟ ମାନାଯାଏ। କାହିଁକି ନା ଯୋନିକୁ ଜୀବନଦାତା ଏବଂ ସୃଷ୍ଟିର ମୁଖ୍ୟ ସ୍ରୋତ ମାନାଯାଇଥାଏ। ଏଥିପାଇଁ ଏଠାରେ ମାଙ୍କ ମୂର୍ତ୍ତି ଜାଗାରେ ମାଙ୍କ ଯୋନିକୁ ପୂଜା କରାଯାଇଥାଏ ଏବଂ ମାନାଯାଇଥାଏ କି ଏଠାରେ ବର୍ଷକୁ 3 ଥର ମାକୁ ଋତୁସ୍ରାବ ହୋଇଥାଏ ଏବଂ ଅମ୍ବୁବାଚୀ ମେଳା ସମୟରେ ମଧ୍ୟ ମାକୁ ଗୋଟିଏ ଥର ଋତୁସ୍ରାବ ହୋଇଥାଏ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ସମୟରେ ବ୍ରହ୍ମପୁତ୍ର ନଦୀର ପାଣି ପୁରା ରକ୍ତ ଭଳି ଲାଲ ହୋଇଯାଇଥାଏ। ବୈଜ୍ଞାନିକଙ୍କ ମତ ଅନୁସାରେ ମାଟିରେ ଥିବା ଲୌହ ତତ୍ତ୍ୱ ମାନେ ଆଇରନ୍ ଅକ୍ସାଇଡ୍ କାରଣରୁ ଏହି ପାଣି ନାଲି ହୋଇଯାଇଥାଏ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏହି ପାଣି ଅମ୍ବୁବାଚୀ ମେଳା ସମୟରେ କାହିଁକି ଲାଲ ହୋଇଥାଏ, ଯେବେ କି ବର୍ଷ ସାରା କେବେ ବି ଲାଲ ହୋଇନଥାଏ। ଏହି ଶକ୍ତିପୀଠ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେବ, ଯେବେ ଦେବୀ ନିଜର 10 ଭଉଣୀ ବା ନିଜ 10 ମହାବିଦ୍ୟାରେ ପ୍ରକଟ ହୋଇଥାନ୍ତି। ଏହି 10 ମହାବିଦ୍ୟା କଣ ଏବଂ ଏହାର ଶକ୍ତି ବିଷୟରେ ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ତାନ୍ତ୍ରିକ ଏଠାକୁ ଆସି କାହିଁକି ନିଜର ତନ୍ତ୍ର ମନ୍ତ୍ରର ସିଦ୍ଧି କରିଥାନ୍ତି, କିନ୍ତୁ ମା କାହିଁକି ନିଜର ସବୁଠାରୁ ପ୍ରିୟ ତାନ୍ତ୍ରିକର ମୁଣ୍ଡର ଗଣ୍ଡିକୁ ଅଲଗା କରିଦେଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ମନ୍ଦିରକୁ କିଏ ବନାଇଥିଲା? ଏହି ମନ୍ଦିରର ବର୍ଣ୍ଣନ କାଳୀପୁରାଣ ଏବଂ ଯୋଗିନୀ ତନ୍ତ୍ରରେ କରାଯାଇଅଛି। କାଳୀପୁରାଣ ଅନୁସାରେ ମା ସତୀ ନିଜ ପିତାଙ୍କ କହିବା କଥାକୁ ମାନି ନଥିଲେ ଏବଂ ଭଗବାନ ଶିବଙ୍କୁ ବିବାହ କରିଥିଲେ। ଏହି ବିବାହରେ ମାତା ସତୀଙ୍କ ପିତା ଦକ୍ଷ ବହୁତ କ୍ରୋଧିତ ହୋଇଯାନ୍ତି ଏବଂ ସେ ନିଜ ପୁତ୍ରୀର ଏହି ବିବାହକୁ ଅସ୍ୱୀକାର କରନ୍ତି। କିଛି ଦିନ ପରେ ଦକ୍ଷ ଏକ ବିଶାଳ ଯଜ୍ଞର ଆୟୋଜନ କରନ୍ତି, ଯେଉଁଥିରେ ସବୁ ଦେବାଦେବୀ, ଯକ୍ଷ, ମୁନି ଋଷି ଏବଂ ଶକ୍ତିଶାଳୀ ତାନ୍ତ୍ରିକ, ରାଜା ମହାରାଜାଙ୍କୁ ଆମନ୍ତ୍ରଣ କରାଗଲା। କିନ୍ତୁ ସେ ଭଗବାନ ଶିବଙ୍କୁ ନିମନ୍ତ୍ରଣ ପଠାଇ ନଥିଲେ। କିନ୍ତୁ ଯେବେ ମାତା ସତୀ ଏହି କଥାକୁ ଜାଣିପାରିଲେ ଯେ ତାଙ୍କ ପିତା ଏକ ବୃହତ ଯଜ୍ଞ କରୁଛନ୍ତି, ସେ ଯଜ୍ଞକୁ ଯିବା ପାଇଁ ଜିଦ୍ଦି ଧରନ୍ତି। ଭଗବାନ ଶିବ ମନା କରିବା ସତ୍ତ୍ୱେ ବି ସେ ଯାଇ ଯଜ୍ଞରେ ପହଞ୍ଚନ୍ତି। ସେଠାରେ ଯାଇ ସେ ନିଜ ପିତାଙ୍କୁ କହିଲେ, ଆପଣ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ କିନ୍ତୁ ଭଗବାନ ଶିବଙ୍କୁ କାହିଁକି ନିମନ୍ତ୍ରଣ କଲେ ନାହିଁ? ଏଥିରେ ଦକ୍ଷ ନିଜର ଅହଙ୍କାର କାରଣରୁ ଭଗବାନ ଶିବଙ୍କୁ ଅପମାନ କରି କହିଲେ, ସେହି ଭିଖାରୀ ଯିଏ ମଶାଣିରେ ରହୁଛି ତାର କଣ ଯୋଗ୍ୟତା ଅଛି ଯେ ମୁଁ ତାକୁ ଏହି ମହାନ ଯଜ୍ଞକୁ ଡାକିବି? ସ୍ୱାମୀଙ୍କର ଏହି ଅପମାନକୁ ମାତା ସତୀ ସହ୍ୟ କରିପାରିଲେ ନାହିଁ ଏବଂ ସେ ସେହି ଅଗ୍ନିକୁଣ୍ଡରେ ନିଜକୁ ସମର୍ପିତ କରିଦେଲେ। ଏହି କଥା ଯେବେ ଭଗବାନ ଶିବ ଜାଣିପାରିଲେ, ସେ ପୁରା କ୍ରୋଧରେ ଜର୍ଜରିତ ହୋଇଗଲେ। ବୀରଭଦ୍ର ଗୋଟିଏ ଝଟକାରେ ଦକ୍ଷର ମୁଣ୍ଡର ଗଣ୍ଡିକୁ ଅଲଗା କରିଦେଲେ। ଏହାପରେ ଭଗବାନ ଶିବ ସତୀଙ୍କ ବିରହରେ ତାଙ୍କ ମୃତ ଶରୀରକୁ ଧରି ପୁରା ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଲାଗନ୍ତି। ଏଥିପାଇଁ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ଏବଂ ଯେଉଁ ଯେଉଁ ଜାଗାରେ ଏହି ମୃତ ଶରୀର ଖଣ୍ଡ ପଡ଼ିଲା, ସେହି ଜାଗାରେ ଶକ୍ତିପୀଠର ସ୍ଥାପନା ହୋଇଗଲା। କାମାକ୍ଷା ଦେବୀ ମନ୍ଦିରରେ ମାତା ସତୀଙ୍କ ଯୋନି ପଡ଼ିଥିଲା, ଯେଉଁ କାରଣରୁ ଏହି ଶକ୍ତିପୀଠ ଅନ୍ୟ ସମସ୍ତ ଶକ୍ତିପୀଠ ଠାରୁ ଅଲଗା। ଏହି ଘଟଣା ପରେ ଭଗବାନ ଶିବ ପୁଣି ସମାଧିରେ ଲୀନ ହୋଇଗଲେ। ଏହାପରେ ତାରକାସୁର ବ୍ରହ୍ମାଙ୍କର କଠୋର ତପସ୍ୟା କରେ ଏବଂ ବ୍ରହ୍ମାକୁ ନିଜର ତପସ୍ୟା ବଳରେ ସନ୍ତୁଷ୍ଟ କରି ଅପାର ଶକ୍ତିକୁ ପ୍ରାପ୍ତ କରେ ଏବଂ ତ୍ରିଲୋକରେ ରାଜ କରିବାକୁ ଲାଗେ। ଏଥିରେ ସବୁ ଦେବାଦେବୀ ଅତ୍ୟାଚାରର ଶିକାର ହୁଅନ୍ତି, ଅସୁବିଧାର ସମ୍ମୁଖୀନ କରନ୍ତି। ତାରକାସୁରର ଅତ୍ୟାଚାରରେ ତ୍ରିଲୋକ ତ୍ରାହି ତ୍ରାହି ଡାକ ଦେଲା। ଏଥିରେ ସବୁ ଦେବାଦେବୀ ଏକତ୍ର ହୋଇ ତାରକାସୁରର ବଧ କରିବା ପାଇଁ ବହୁତ ଚେଷ୍ଟା କରନ୍ତି କିନ୍ତୁ ବିଫଳ ହୁଅନ୍ତି। ସେଥିପାଇଁ ସମସ୍ତେ ନିରାଶ ହୋଇ ବ୍ରହ୍ମାଙ୍କ ଶରଣରେ ଯାଆନ୍ତି ଏବଂ ତାରକାସୁରର ମୃତ୍ୟୁର ରହସ୍ୟ ପଚାରନ୍ତି। କିନ୍ତୁ ବ୍ରହ୍ମା କୁହନ୍ତି ତାରକାସୁରର ବଧ ଭଗବାନ ଶିବଙ୍କ ପୁତ୍ର ଦ୍ୱାରା ହିଁ ସମ୍ଭବ ହୋଇପାରିବ। କିନ୍ତୁ ଭଗବାନ ଶିବ ତ ସେତେବେଳେ ଉମାନନ୍ଦ ପର୍ବତ ଉପରେ ସମାଧିରେ ଲୀନ ହୋଇଯାଇଥିଲେ। ତାଙ୍କ ଧ୍ୟାନକୁ ଭଙ୍ଗ କରିବାର କାର୍ଯ୍ୟ କାମଦେବକୁ ଦିଆଗଲା। ଏହାପରେ କାମଦେବ ଭଗବାନ ଶିବଙ୍କ ଉପରେ ପୁଷ୍ପ ବାଣର ପ୍ରହାର କଲେ, ଯେଉଁଥିରେ ତାଙ୍କର କାମ ଭାବ ଜାଗ୍ରତ ହୁଏ ଏବଂ ସମାଧି ଭାଙ୍ଗିଯାଏ। କିନ୍ତୁ ଏଥିରେ ଭଗବାନ ଶିବ ଅତ୍ୟନ୍ତ କ୍ରୋଧିତ ହୋଇଯାନ୍ତି ଏବଂ ନିଜର ତୃତୀୟ ନୟନ ଖୋଲି କାମଦେବକୁ ଭସ୍ମ କରିଦେଲେ। ତେବେ କାମଦେବର ପତ୍ନୀ ରତି ଏବଂ ଅନ୍ୟ ଦେବାଦେବୀ ମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ କି ସେ କାମଦେବକୁ ପୁନର୍ଜୀବନ ଦାନ ଦିଅନ୍ତୁ। ତାଙ୍କ ପ୍ରାର୍ଥନାରେ ଭଗବାନ ଶିବଙ୍କର କ୍ରୋଧ ଶାନ୍ତ ହେଲା। ସେ କାମଦେବକୁ ପୁଣି ଥରେ ଜୀବନ ଦାନ ଦେଲେ, କିନ୍ତୁ ଆଗ ଭଳି ତାଙ୍କର ସୁନ୍ଦର ରୂପ ଆଉ ନଥିଲା।
एथिरे कामदेव एवं रति भगवान शिव को आउ थरे प्रार्थना करंती, हे भोलेनाथ आमको एमिति जीवन दान दियंतु नाही जेउथिरे सौंदर्य ही नाही। एथिरे भगवान शिव ताको प्रार्थना को स्वीकार कले एवं गोटे शर्त मध्य रखिले, तुमे नीलांचल पर्वत उपरे माता सतीकर जौनांग अंग जेउठारे पड़िछि सेठारे एक भव्य मंदिरर निर्माण करिबाकू पड़िबो। एहा परे नीलांचल पर्वत उपरे कामाख्या देवी मंदिरर निर्माण कार्य आरंभ होई गला। एही कार्य रे भगवान विश्वकर्मा भी सहायता कले एवं से मंदिरर भव्य संरचना मध्य प्रस्तुत कले। एहा परे कामदेव एठारे भैरव एवं 64 जोगिनीकर मूर्ति स्थापना कले। काली पुराण अनुसार मां कामाख्या देवीकर मंदिरर एही भली निर्माण होइथिला। एबे आसंतु जानिबा नरकासुर मां कामाख्या देवीकर भक्त होई कि तांको शक्ति एवं बलरे बलियान होई कि पुणी से कामाख्या देवी मंदिर उपरे केमिति राज कला। मां कामाख्या देवी को तुच्छ मानिला एवं तार बध केमिति हेला। असुरक राजा नरकासुर मां कामाख्या देवीकर बहुत बड़ भक्त थिला, किंतु समयर सह तार शक्ति बढ़िबाकू लागे एवं से बहुत शक्तिशाली होई जा। सेउथि कारणरु से मां कामाख्या को विवाह करिबाकू मनस्थ करे एवं मां कामाख्या को विवाह करिबाकू प्रस्ताव दिए, किंतु एथिरे मां कामाख्या मना कले नाही, बरं गुटिए शर्त रखिदेले। मां कामाख्या कहिले गुटिए रातिरे नीलांचल पर्वतर शिखर पर्यंत लंबा सीढ़ीर निर्माण करिबाकू पड़िबो, किंतु मने रख जेमिति सकाळे गंजा डाक देबो ता पूर्वरु तुमर कार्य समाप्त होई जाइथिबा दरकार। नरकासुर एही चैलेंज को स्वीकार कला एवं निजर विशाल सेना सह एही कार्य रे लागि गला। से निजर कार्य पूरा करिबाकू जाउथिला, किंतु मां को ए कथा जणा पड़ी गला। सेथिबाई से निजर शक्ति द्वारा गंजा को शीघ्र राब करिबाकू प्रेरित कले। गंजार एही राब को सुनी नरकासुर को लागिला से एही कार्य रे असफल होई गला एवं से अधा बनेथिबा सीढ़ी को छाड़ी से निज महल को प्रत्यावर्तन कला। किंतु पर जेबे नरकासुर को एही कथा जणा पड़िला जे मां ता सहित छळ करिसंती, तो से मार भक्तिर मार्ग को बंद करबाकू मनस्थ कला एवं से एही सीढ़ी को अधा करी छाड़ी देला। आज भी जदि कहीं एही कामाख्या देवी मंदिर जाए तेबे एही अधा बना जाइथिबा सीढ़ी को मध्य देखि पारिबे। एहा परे जेउ गंजा राब देइथिला नरकासुर सेही गंजा को मारी देला एवं जेउठारे नरकासुर एही गंजार बध करिथिला जेउ जागा को आज भी लोक माने कुकुड़ा कोटा नाम रे जानुछंती। ए सबु परे महर्षि वशिष्ठ माता कामाख्या देवी को दर्शन पाई पहुंचिले, किंतु नरकासुर ताहाको रुकी देला। सेतेबेले महर्षि वशिष्ठ क्रोधरे जर्जरित होई गले एवं नरकासुर को कहिले तुमे जानि ना हो तुमे काहा सामने रे ठिया होइछ एवं काहार रास्ता रुकुछ, किंतु नरकासुर संकल्प नैथिला कि से माताकर सब भक्ति मार्ग को बंद करदब। एथिपाई से महर्षि को कथा को सुनिले नाही, महर्षि को मध्य रुकी देला। एथिपाई महर्षि नरकासुर को अभिशाप देले, तुमर बध भगवान विष्णु को अवतार द्वारा ही हेबो एवं मां कामाख्या सब दिन पाई एही क्षेत्र को छाड़ी चाली जिवे। एहा परे नरकासुर जेबे माता को मंदिर रे माता को देखे मां कामाख्या को जुनी पीठ सेठारो गायब होई सारिथिला। एहार बाकी कहानी आमे पार्ट 2 रे देखिबा, काहे कि ना संग माने एहा बहुत बड़ कहानी अटे। एहा को गोटे वीडियो रे कवर करबा संभव नह, एथिपाई एहार पार्ट 2 एवं पार्ट 3 भी आसी पारे। से सब वीडियो को देखिया पे चैनल को सब्सक्राइब करंतु एवं मां कामाख्या को जदि टिके भी भक्ति करूथांती तेबे वीडियो को लाइक करके चैनल को सब्सक्राइब करके कमेंट रे मां कामाख्या देवी लिखंतु एवं पुण्यर भागी होंतु आपनको सब मनोकामना पूर्ण होई जिवो। तेबे रखुची काली ठीक एही समय पार्ट 2 आसी जिवो।